देखिपारेन होटेल मैं रेस्टोरेंट जो होटेल ना रेस्टोरेंट जो मैंने देखिए किनले खाई जाए इलेवेन रेस्टोरेंट ना कौन आइए निश्चित भाव ट्राए करना जी सैड रो गए बड़ बिल्डिंग गुट देखिए हेलो एवरीवन जय बजरंगाली तो एबे रुटी आसली भारी एबे जा उठे एम इलेवेन होटेल अच्छे से स्पेशियाल सिंगड़ा बरा ये सब हुए आलुचप आलुचपाणी चार प्रकार दिए एसी रूम भी उठे हुए दे बुले जावा मुझे सार जी टिकन बाद आम खावा पीवा टे बस कौन कमी आपड़े बुले नेमी आउ भल लगे आपबी आपर निर्भर कैर जहाँ जन बस बस के हाई करो बस के हाई कर दे कैसे कठा हो बस बस देखे बस के लगला बस तो मन पड़ून कि पूरा भल है पूरा रेडी आपरटा कौन नुआ रूम चल जाए ना कौन जगह भल होटेल भिटा गोटे देखिले आई रूम देखे सैड को घास भी मान घास मान चाइना घास घास भी गोटे बड़ गोटे अच्छे चार देखे घास मान जगह मान आई मैंने बुले पूरा बुला जगह फेस क्या बबा थे चार थे कर लाइट देखे बुला चल मु देखो मैंने पूरा हे भल मैंने चारिपट रखी दूँ मुझे देखे दूसरी कौन रही देखे गोटे सार खुश गले गोटे रहा मैंने पूरा आपण बुले देखी दूसरे आपन देखिपारे भाई रोसे कौन गोटे चलिए चा फाइटा कर यूर जा तल को ये चा फा होती रोसे भी होती गोटे रूम देखे भितर फैन टाइम बाहर मरा फैन टाइम ये जाए गरम पवन ही आसे
ମାନେ ଏଇଠି ହିଁ ସବୁ ଯୋଗ ଚାଲି ଯାଇଛି ବେଲେ ମୁଁ ପୁରା ଦେଖାଉଛି ଆପଣମାନଙ୍କୁ ଯାଇକି ପୁରା ମାନେ ଚାରିପଟରୁ ହିଁ ଭିଡ଼ିଓ କରିଦେବି ଆଉ ମାନେ ଜାଗା କେମିତି ହେଇଛି ମୁଁ ପୁରା କହିଦେଉଛି ଆଉ ଘାସ ଫାସ ହିଁ ଦେଖିଦେବି ମାନେ ପୁରା ଆପଣ କେତେ ଟଙ୍କା ନେଲା ମୁଁ ବି ଆଣିନି ସାର୍ ପେମେଣ୍ଟ କଲେ ମୁଁ ପେମେଣ୍ଟ କରିବା କଥା ଆଉ ଦେଖାଯାଉ ସାର୍ ମୁଁ ଆଉଟିନ ଆସିବି ସାର୍ଙ୍କୁ ମୁଁ ଆଜି ସେପାରେଟଲି ମୋ ଆଡ଼ୁ ହିଁ ଦେବି ଆଜି ତ କିଛି ଦେଇ ହେଲାନି ଦେନ୍ ଆପଣଙ୍କ ଯେତେବେଳେ ଦେବି ଆପଣମାନେ ହିଁ ଦେଖିବେ ମାନେ ଏଇଟା ହିଁ ଯେବେ ଆସିବେ ନିଶ୍ଚିନ୍ତ ଭାବରେ କତଟା ପଡ଼ୁଛି ଏଇଟା ମାନେ ମୁଁ ଦେଇଦେବି ମ୍ୟାପ୍ରେ ଲୋକେସନ୍ ଦେଇଦେବି ଏଇଟା କେଉଁ ଜାଗାରେ ପଡ଼ୁଛି ନାଚି ମାନେ ନିଶ୍ଚିନ୍ତ ଭାବରେ ଖାଆନ୍ତୁ ପ୍ରାଇସ୍ କମ୍ରେ ଏସି ରୁମ୍ରେ ମାନେ ବୋଇକିନା ପୁରା ପର୍ସନାଲ୍ରେ ପୁରା ଖାଇବା ପାଇଁ ସୁଯୋଗ କେଉଁଠି ମିଳିବ ଭାଇ କ୍ୱାଲିଟିରେ ଖାଇବାକୁ ପଡ଼ୁଛି ଏଇଟା ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ହେଉଛି ମାନେ ଏଇଟା ଗଛ ଅଛି ଏଇଟା ଘାସ ପୁରା ମାନେ ବଡ଼ ବଡ଼ ଘାସ ଗୋଟେ ଅଛି ଦେଖିପାରିଲେ ତ ଏଇଟା ତାପରେ ସାର୍ ଗୋଟେ କଥା ହେଉଛନ୍ତି ଚାରିପଟେ ମୁଁ ତାଙ୍କୁ ବୁଲେଇ ଦେଉଛି ଦେଖିନିଅ ଖାଲି ଆଉ ଏଇଭଳି ପ୍ଲେଟ୍ ମାନେ ପୁରା ମାନେ ଜାଗା ହିଁ ପୁରା ଭଲ ଅଛି ଆଉ ମାନେ ଏଠି ଆଇବେ ମାନେ ଆପଣ ପଇସା ବ୍ୟସ୍ତ ହେବେ ନା ଦେଖେଲି କେମିତି ସ୍ଲୋ ମୋସନ୍ ବି କରିଦେବି ଦେଖିଦେବେ ମାନେ ସେଇଠି କେମିତି ଲାଗିଲା ପୁରା କଣ କହୁଛି ଏଇଠି ପୁରା ଜୁମ୍ ଆପଣମାନଙ୍କୁ ଦେଖେଇଦେଉଛି ଇ କେମିତି ଲାଗିଲା ପୁରା M11 କେମିତି ଦେଖାଯାଉଛି ଏଇଟା କଣ ହୋଟେଲ M11 ଲେଖା ହେଇଛି କଣ ଏଇଟା ଫ୍ୟାମିଲି ଆସିଛି ରେଷ୍ଟୁରାଣ୍ଟ ଲେଖା ହେଇଛି ଆପଣମାନଙ୍କୁ ଦେଖେଇଦେଉଛି କେମିତି ଲାଗୁଛି ଏଇଠି ଦେଖିଦିଅନ୍ତୁ ରେଟ୍ M11 ଜୁମ୍ ଟିକେ କରିଦେଉଛି କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି ହେଲେ ବି କ୍ୟାମେରା ପ୍ରୋବ୍ଲେମ୍ ହେଲା ବେଳେ ଆପଣଙ୍କୁ ହେଲେ ବି ଦେଖ ଦେଖେଇଦେଉଛି ମାନେ ଜାଗା ହିଁ ପୁରା ଫିଟ୍ ଆସିବ ମାନେ ଥର ହିଁ ବୁଲି ନା ଯାଆନ୍ତୁ କେଡ଼େ ବଡ଼ ଏରିଆ ଏଇଟା ରାସ୍ତାଟା ଆପଣମାନେ ଦେଖିଦିଅନ୍ତୁ ମାନେ କେମିତି ଲାଗୁଛି ଦେନ୍ ବସ୍କୁ ଏଇଠି ପଚାରେ କେମିତି ଲାଗୁଥିଲା ଘଣ୍ଟି କ'ଣ କେମିତି ଲାଗିଲା ତଥାପି ମାନେ ପଇସା ଉଠିଗଲା କି ନାହିଁ ଭାଇ ବେଜିଟ୍ ପଇସା ମୁଁ ଉଠେଲି ପଇସା ଦେଇନି ବସ୍ ମାନେ ଭଲ ଲାଗିଲା ନାହିଁ ଖିଆଟା ଭଲ ଲାଗିନି ମାନେ କମ୍ ଟଙ୍କାର ହୋଟେଲ ପୁରା ମାନେ ପୁରା ଯାଇଛି ନାହିଁ ଭଲ ମାନେ ହେଇଟି ସାର ଉଠିବାର ଥିଲା ଯେ ସେଇଟା ଉଠେଇବନି ନା ଦେନ୍ ଦେଖିପାରୁଥିବେ ଏଇଟା M11 ହୋଟେଲ ଆମର ମାନେ ରେଷ୍ଟୁରାଣ୍ଟରେ ଯିବ ହୋଟେଲ ନାହିଁ ରେଷ୍ଟୁରାଣ୍ଟରେ ଯିବ ମାନେ ଦେଖିପାରୁଥିବେ ଏଠି କିନ୍ତୁ ଲେଖା ହେଇଛି M11 ରେଷ୍ଟୁରାଣ୍ଟ ନା ଆପଣ ଆଇଲେ ନିଶ୍ଚିନ୍ତ ଭାବରେ ଏଠି ଟ୍ରାଏ କରନା ଯିବେ ଆଉ ଏଇଟା ଲୋକେସନ୍ଟା ହିଁ ଏଇଟା ବଢ଼ିଆ ଅଛି ଭିତରକୁ ଗଲେ ହିଁ ଜାଣିବେ ଏଇଟା ଦେଖିପାରୁଥିବେ ଏମିତି ଜାଗା ହିଁ ବଢ଼ିଆ କିଛି ଅଛି ଏଇଟା ହିଁ ଏଇଟା ସାଇଡ଼୍ର ଲୋକ କେଡ଼େ ବଡ଼ ବିଲ୍ଡିଂ ଗୋଟେ ଦେଖିବେ ନିୟର ଆମର ରାସ୍ତା ନିୟର ପାଖରେ ହିଁ ଅଛି ଏଠି ଦେଖିପାରିବେ କଟଡ଼ାରେ ଯାଉଛି ଏଇଟା ଦେରେଙ୍ଗ ପାଖାପାଖି ଯାଉଛି ବଇଣ୍ଡା ଅନୁଗୁଳରୁ ଏଇଟା ମଧ୍ୟରେ ପଡ଼ୁଛି ମାନେ ସମ୍ବଲପୁରରୁ ଅନୁଗୁଳ ଯିବେ 55 ଏଇଟା ପଡ଼ିଯିବ ଗୋଟେ ଜାଗା ଦେଖିଦିଅନ୍ତୁ ମାନେ ଜାଗା ଗୋଟେ ଗଜବ ହେଇଛି ଆଉ ଦେଖିଦେବେ ଆପଣ ଆଇବେ ଏଠିକି ଯାଇବା କଥା M11 ଆଇବେ ମାନେ ଆପଣମାନଙ୍କ ପଇସା ହିଁ ଉଠିବ ଗୋଟେ ପୁରା ଆସନ୍ତୁ ଜାଣିବେ ଗୋଟେ ସାର୍ ଭଲ ହେଲା ନାହିଁ ଫାଇନାଲ୍ ଗୋଟେ ଦେଖିପାରିଲେ ହିଁ ଏଠି ଥିଲା ଆଉ ଭିଡ଼ିଓରେ ଟିକେ ଭଲ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଯେ ନୂଆ ଆସ ସବସ୍କ୍ରାଇବ୍ କରିବି ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ ଆଉ ନିଶ୍ଚିନ୍ତ ଭାବେ ଜଣାଉଛୁ କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଭାବେ ଜଣାଇବେ ଆଉ ଠିକ ନା କ'ଣ କହିବେ ବସ୍ ଲାଇକ୍ କରିବେ ଏଇଟା ଭିଡ଼ିଓକୁ ସମସ୍ତେ ଭିଡ଼ିଓକୁ କରିବେ ଲାଇକ୍ କରେ ସବସ୍କ୍ରାଇବ୍ କରିବେ କମେଣ୍ଟ କରିବେ ଜାଣିବେ ନା ଆମ ପିଲା ଗୋଟେ ନିଜ ପିଲା କହିବେ ନା ଲାଇକ୍ରେ କୁହ ଲାଇକ୍ରେ କରେ ଲାଇକ୍ ଏବଂ ଗୋଟେ ସାଉଣ୍ଡ ଟ୍ରେନ୍ଟା ପାଖରେ ଟ୍ରେନ୍ଟା ଅଛି ଆଉ ଭିଡ଼ିଓ ଦେଖିପାରିଲେ ଭିଡ଼ିଓ ଯଦି ଟିକେ ହେଲେ ଭଲ ଲାଗେ ପ୍ଲିଜ୍ ଟିକେ ହେଲେ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଯେ ନୂଆ ଆସିବ ସବସ୍କ୍ରାଇବ୍ କରିବେ ନିହାତି ବେଲ୍ ନଟିଫିକେସନ୍ ଅଲ୍ କହିଲେ ମାନେ ନୂଆ ହିଁ ଆପଣ ହିଁ ଦେଖିବେ ଆଉ କ'ଣ କହିବେ କିଛି ନାହିଁ ରହୁଛି କଣ୍ଟିନ୍ୟୁ କରୁଛି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ କାଉଟ ଗୋଟେ ଲାଇକ୍ରେ ଗୋଟେ ରହୁଛି ନେକ୍ସଟ ଗୋଟେ ଖାଇବ ଯେ ଭାରତ ଜୟ ବନ୍ଦେ ଠୁଳ